ରାଜ୍ୟରେ ସମସ୍ୟା ଘେରରେ ବିଶ୍ୱକର୍ମା ସାତ ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା କୁମ୍ଭକାର ସଂଘ। ମୌଳିକ ବୃତ୍ତିକୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉନଥିବା ଅଭିଯୋଗ। କେବେ ଓଡ଼ିଶାରେ ଗଠନ ହେବ ମାଟି କଳା ବୋର୍ଡ? କୁମ୍ଭକାର ସଂଘ ଦାବିକୁ ବିଜେପିର ସମର୍ଥନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଅର୍ଗସ। ରାଜ୍ୟରେ ଏଯାଏଁ ଗଠନ ହୋଇନାହିଁ ମାଟି କଳା ବୋର୍ଡ। ରାଜ୍ୟ ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ କୌଳିକ ପରମ୍ପରା ବଜାୟ ରଖି ଆସୁଥିବା ବିଶ୍ୱକର୍ମା ପରିବାରକୁ ମିଳୁନାହିଁ ପ୍ରୋତ୍ସାହନ। କେନ୍ଦ୍ର ସରକାର କୌଳିକ ବୃତ୍ତିଧାରୀଙ୍କୁ ବିଶ୍ୱକର୍ମା ଯୋଜନାରେ ସାମିଲ କରି ସମ୍ମାନିତ କରିଥିବା ବେଳେ ରାଜ୍ୟରେ ଅଭାବ ଅନଟନରେ ଦିନ କାଟୁଛନ୍ତି କୁମ୍ଭକାର। 2000 ଟଙ୍କା ଭତ୍ତା ସମେତ ସାତ ଦଫା ଦାବିରେ ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନ କରିଛି କୁମ୍ଭକାର ସଂଘ। ଆର୍ଥିକ ଅଭାବ କାରଣରୁ ରାଜ୍ୟରେ କୂଳ ବ୍ୟବସାୟରୁ ମୁହଁ ଫେରାଉଛନ୍ତି ଗ୍ରାମୀଣ କାରିଗର। କୁମ୍ଭକାର ସଂଘର ଦାବିକୁ ସମର୍ଥନ କରିବା ସହ ବିଶ୍ୱକର୍ମାଙ୍କ ସମସ୍ୟା ପ୍ରସଙ୍ଗ ବିଧାନସଭାରେ ଉଠାଇବାକୁ କହିଛି ବିଜେପି। ଆମେ ମାଟି ମାଟି ମୁଖ୍ୟ ମାଟି ମିଳୁନାହିଁ, ଜାଳ କାଠ ବି ମିଳୁନାହିଁ। ଆମର ଯାହା ଦେଉଛୁ ମନ୍ଦିରକୁ ବା ବିକ୍ରି କରିବାକୁ ତାର କୌଣସି ଉପକୃତ ରେଟ୍ ବି ଆମେ ପାଉନା। 6 ଦଫା ଦାବି ସମ୍ବଳିତ ଆଜି ସରକାରକୁ ଆମେ ପ୍ରଦାନ କରୁଛୁ ପ୍ରଥମ ଥର ପାଇଁ। ଯଦି ସରକାର ଏଥିରେ ଦୃଷ୍ଟିପାତ ନ କରନ୍ତି ତାହେଲେ ଆମର ଏ ଗଣଧାରଣାକୁ କୁମ୍ଭାର ସମାଜ ତରଫରୁ ଆଗାମୀ ଦିନରେ ଜୋରଦାର ରଖାଯିବ। କୁମ୍ଭକାର ସଂଘର ଯେଉଁ ଆଜି 7 ଦଫା ଦାବିକି ନେଇକିରି ଆଜି ରାଜରାସ୍ତାରେ ଓହ୍ଲାଇଛି, ଏହାକୁ ସମ୍ପୂର୍ଣ୍ଣ ମାତ୍ରାରେ ଭାରତୀୟ ଜନତା ଦଳ ର ବିଧାୟକ ଦଳ ତରଫରୁ ଆମେ ତାକୁ ସମର୍ଥନ ଜଣାଉଛୁ। କୁମ୍ଭକାରଙ୍କର ଯେଉଁ କୌଳିକ ବୃତ୍ତି ଆଜି ଇନେ କ୍ୱେଶ୍ଚିନ୍ ମାର୍କ ଥ୍ରେଟ୍ରେ ଆସିଲାଣି, ତ ତାଙ୍କର ଯାହା ବି ଯଥାର୍ଥ ଆମେ ତାକୁ ବିଧାନସଭାରେ ଉଠାଇବୁ ଏବଂ ସରକାରଙ୍କ ଉପରେ ଚାପ ପ୍ରୟୋଗ। ଏବେ ମାଟି ପାତ୍ର ସହିତ ବିଭିନ୍ନ ହସ୍ତକଳାର ଚାହିଦା ପଡ଼ୁଛି, କିନ୍ତୁ ବ୍ୟବସ୍ଥା ଅଭାବରୁ ରାଜ୍ୟରେ ଦୟନୀୟ ଜୀବନ ବିତାଉଛନ୍ତି କାରିଗର। ମାଟି ଉତ୍ପାଦ ବିକ୍ରି ପାଇଁ ବଜାର ସୁବିଧା ନଥିବାରୁ ହକ୍ରୁ ବଞ୍ଚିତ ହେଉଛନ୍ତି କୁମ୍ଭକାର। କେନ୍ଦ୍ରାପଡ଼ାରେ କୌଳିକ ବୃତ୍ତିଧାରୀ କୁମ୍ଭକାର ପରିବାର ଦୀପାବଳି ସହ ବିଭିନ୍ନ ପର୍ବପର୍ବାଣି ଓ ଶୁଦ୍ଧି କ୍ରିୟାକର୍ମରେ ମାଟିପାତ୍ର ବିକ୍ରି କରି ଗୁଜୁରାଣ ମେଣ୍ଟାଉଛନ୍ତି। ଏବେ ବିଶ୍ୱକର୍ମା ଯୋଜନାରେ ଜିଲ୍ଲାର 5000 କୁମ୍ଭକାର ପରିବାର ଉପକୃତ ହେବେ ବୋଲି ଆଶା ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର କୁମ୍ଭକାର। ମାନେ ବିଗତ ଦିନ ହେଲାଣି ଅବହେଳିତ ଏବଂ ବହୁତ ଅସୁବିଧାରେ ଅଛନ୍ତି। ମାଟିପାତ୍ର ବି ଆଜିକାଲି ଯେଉଁଭଳି ଅବସ୍ଥା, ମାଟି ଆମେ ବହୁତ ଜାଗାରୁ ଆଣିକିରି ଜାଳ ଆଣିକିରି ଖଟିକି କରୁଛୁ, କିନ୍ତୁ କୌଣସି ଗୋଟେ ଦୁର୍ବିପାକ ଆସିଲେ ଭାଙ୍ଗି ଭୁଙ୍ଗି ଚୁର୍ମାର ହୋଇଯାଉଛି। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେବି, ସେ ଆଜି ଆମ କଥା ଟିକେ ଚିନ୍ତା କରିଛନ୍ତି ଏବଂ ଆମମାନଙ୍କ ପାଇଁ କିଛି କରିଛନ୍ତି। ବିଶ୍ୱକର୍ମା ଯୋଜନା ମାଧ୍ୟମରେ ଆମକୁ କିଛି ସହାୟତା ରାଶି ଦେବେ ବୋଲି ଘୋଷଣା କରିଛନ୍ତି। କୌଣସି ରାଜ୍ୟ ସରକାର ଉପରେ ଚିନ୍ତା କରିନଥିଲୁ, ଏ ବିଷୟରେ ପ୍ରଧାନମନ୍ତ୍ରୀକୁ ଆମେ ଧନ୍ୟବାଦ ଦେଉଛୁ, ଏ ବିଷୟରେ ଆମ କଥା ମନେ ପଡ଼ିଛି। ଗତ ସେପ୍ଟେମ୍ବର 17 ତାରିଖରେ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୌଳିକ ବୃତ୍ତିକୁ ପ୍ରୋତ୍ସାହନ ସହ ସ୍ଥାନୀୟ ଉତ୍ପାଦକୁ ବିଶ୍ୱସ୍ତରରେ ପହଞ୍ଚାଇବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏବେ ସମୟରେ ମାଟିପାତ୍ର ଓ ହସ୍ତକଳାର ଆଦର ବଢ଼ୁଥିବାରୁ କାରିଗରଙ୍କୁ ପ୍ରୋତ୍ସାହନ ମିଳିଲେ ହସ୍ତକଳା ଉତ୍ପାଦ ଦେଶର ଆର୍ଥିକ ବିକାଶରେ ବଡ଼ ଭୂମିକା ତୁଲାଇବ। ଭୁବନେଶ୍ୱରରୁ ସତରୂପା ସାମନ୍ତରାୟ ଓ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।